Welcome back. ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆମେ ପୂର୍ବରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 11 ନମ୍ବର ଶ୍ଲୋକରୁ ପଢ଼ିବା। କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ପିଲାମାନେ, 89% ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, କାହିଁକିନା ତୁମମାନଙ୍କର ସପୋର୍ଟ ନିହାତି ଦରକାର। ତ ଆଶା କରୁଛି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଚାଲ ଦେଖିବା କ'ଣ କହୁଛି ଆମର 11 ନମ୍ବର ଶ୍ଲୋକ। କହ ପଣ୍ଡିତଃ ପୁମାନ୍ ଜ୍ଞେୟୋ ନାସ୍ତି କହ କହ ପ୍ରକୀର୍ତ୍ତିତଃ କୋ ମୂର୍ଖଃ କସ୍ୟ କାମଃ ସ୍ୟାତ୍ କୋ ମତ୍ସର ଇତି ସ୍ମୃତଃ। ସେ କ'ଣ କହୁଛି ନା, କହ ପଣ୍ଡିତଃ ପୁମାନ୍ ଜ୍ଞେୟୋ, କହ ପୁମାନ୍ ପଣ୍ଡିତଃ ଜ୍ଞେୟୋ, ପୁରୁଷମାନଙ୍କ ମଧ୍ୟରେ ଆମେ ପଣ୍ଡିତ ବୋଲି କାହାକୁ କହିବା? ଯକ୍ଷ ପଚାରୁଛନ୍ତି ଆମର ଯୁଧିଷ୍ଠିରଙ୍କୁ। ନାସ୍ତିକ କହ ପ୍ରକୀର୍ତ୍ତିତଃ, ଆମେ ନାସ୍ତିକ ବୋଲି କାହାକୁ କହିବା? କୋ ମୂର୍ଖ, ମୂର୍ଖ କିଏ? କସ୍ୟ କାମଃ ସ୍ୟାତ୍, କାମନାର ଲକ୍ଷଣ କ'ଣ? କାମନା କାହାକୁ କହିବା? କୋ ମତ୍ସର ଇତି ସ୍ମୃତଃ, ମତ୍ସରର ଅର୍ଥ ହେଉଛି ଅସହିଷ୍ଣୁତା, ପରଶ୍ରୀ କାତରତା କାହାକୁ କହିବା, ତାର ଲକ୍ଷଣ କ'ଣ ବୋଲି ସେ ପଚାରିଲେ। ତ ପିଲାମାନେ, ଏହାର ଉତ୍ତର ଆମର ଯୁଧିଷ୍ଠିର ମହାରାଜ କ'ଣ ଦେଲେ ନା, ଯୁଧିଷ୍ଠିର କ'ଣ ଉତ୍ତର ଦେଲେ ଦେଖ। ଧର୍ମଜ୍ଞ ପଣ୍ଡିତୋ ଜ୍ଞେୟୋ ନାସ୍ତିକଃ ମୂର୍ଖ ଉଚ୍ୟତେ କାମଃ ସଂସାର ହେତୁଶ୍ଚ ହୃତ୍ତାପୋ ମତ୍ସର ସ୍ମୃତଃ। କ'ଣ କହିଲେ ନା, ଧର୍ମଜ୍ଞ ପଣ୍ଡିତୋ ଜ୍ଞେୟୋ, ଯିଏ ଧର୍ମଶାସ୍ତ୍ର ଅଧ୍ୟୟନ କରି, ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରି ଧର୍ମ ବିଷୟରେ ଯିଏ ଜାଣିଥାଏ, ତାକୁ ଆମେ କ'ଣ କହିବା? ପଣ୍ଡିତ ବୋଲି କହିବା। ନାସ୍ତିକ ମୂର୍ଖ ଉଚ୍ୟତେ, ତାହେଲେ ମୂର୍ଖ କିଏ ନା, ଯିଏ ନାସ୍ତିକ ତାକୁ ଆମେ ମୂର୍ଖ ବୋଲି କହିବା। ନାସ୍ତିକ ତାହେଲେ କିଏ ନା, ଯିଏ ଭଗବାନଙ୍କ ଉପରେ, ଏଇଟା ପଚରା ହେଇଥିଲା, ନାସ୍ତିକ କହ ପ୍ରକୀର୍ତ୍ତିତଃ, ଆମେ ନାସ୍ତିକ କାହାକୁ କହିବା ନା, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖେ ନାହିଁ, ଭଗବାନଙ୍କର ଉପରେ ଯିଏ ଭରସା ରଖେ ନାହିଁ, ବିଶ୍ୱାସ ରଖେ ନାହିଁ, ଭଗବାନଙ୍କର ଆସ୍ଥା ଉପରେ ଯାହାର ଭରସା ନାହିଁ, ତାକୁ ଆମେ ନାସ୍ତିକ ବୋଲି କହିବା। ତେଣୁକରି ଯିଏ ନାସ୍ତିକ ସିଏ ହେଲା ମୂର୍ଖ। କାମଃ ସଂସାର ହେତୁଶ୍ଚ, ନା ଆମର ସଂସାରରେ ଯେଉଁ ଜିନିଷ ଅଛି, ସେଇ ଜିନିଷ ପ୍ରତି ଯେଉଁ ଲୋଭ ଆମେ ରଖୁଛେ, ସିଏ ହେଉଛି ଆମର କ'ଣ? କାମନା। ହୃତ୍ତାପୋ ମତ୍ସର ସ୍ମୃତଃ, ତାହେଲେ ପରଶ୍ରୀ କାତରତା ବା ଅସହିଷ୍ଣୁତା କ'ଣ କହିବା ନା, ହୃତ୍ତାପ। ହୃତ୍ତାପ କହିଲେ ହୃଦୟର ଦୁଃଖ। ହୃତ୍ତାପ କହିଲେ ହୃଦୟର ଦୁଃଖ ନା, ହୃଦୟ ଦୁଃଖ ହେଉଛି ପରଶ୍ରୀ କାତରତା ବା ଅସହିଷ୍ଣୁତା ବୋଲି କହିଲେ। ୟା ପରବର୍ତ୍ତୀ ଦେଖ କ'ଣ କହୁଛି। କୋ ମୋଦତେ କିମାଶ୍ଚର୍ଯ୍ୟಂ କହ ପନ୍ଥଃ କା ଚ ବାର୍ତ୍ତିକା ବଦ ମେ ଚତୁରଃ ପ୍ରଶ୍ନାନ୍ ମୃତା ଜୀବନ୍ତୁ ବାନ୍ଧବାଃ। ସେ କ'ଣ କହିଲେ ନା, କୋ ମୋଦତେ, କି ଏଇ ଜଗତରେ ସବୁଠାରୁ ଖୁସିରେ କିଏ ଅଛି? ସୁଖ ଲାଭ କିଏ କରୁଛି? ସୁଖରେ କିଏ ରହୁଛି? କିମ୍ ଆଶ୍ଚର୍ଯ୍ୟମ୍, ଏଇ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? କହ ପନ୍ଥଃ, କି ଭଲ ମାର୍ଗ କ'ଣ? କେଉଁ ମାର୍ଗରେ ଗଲେ ଆମେ କ'ଣ କହିପାରିବା, ଆମେ ସକ୍ସେସ୍ ହେଇପାରିବା? କାଚ ବାର୍ତ୍ତିକା, ସେ କ'ଣ କହିଲେ, ଏଇ ସଂସାର ପାଇଁ ବାର୍ତ୍ତା କ'ଣ ରହିବ? ବଦମେ ଚତୁରଃ ପ୍ରଶ୍ନାନ୍, ହେ ପ୍ରଭୁ, ହେ ଯୁଧିଷ୍ଠିର ମହାରାଜ, ମୋତେ ଏହି ଚାରିଟି ଯାକ ପ୍ରଶ୍ନର ଉତ୍ତର ଦିଅ। ମୃତା ଜୀବନ୍ତୁ ବାନ୍ଧବାହା, କାହିଁକି ନା ଯଦି ଆପଣ ମୋତେ ଏଇ ଚାରିଟି ପ୍ରଶ୍ନର ଉତ୍ତର ଦେବେ, ତାହେଲେ ତୁମର ମୃତ ଭାଇମାନେ କ'ଣ ହେବେ? ମୃତା ଜୀବନ୍ତୁ ବାନ୍ଧବାହା, କି ଆପଣଙ୍କର ଭାଇମାନେ ଜୀବନ ଲାଭ କରିବେ ବୋଲି କହିଲେ। ସେ କ'ଣ ଉତ୍ତର ଦେଲେ ଦେଖ। କୋ ମୋଦତେ, ପ୍ରଥମ ଏଇଥର ଆସିବ କୋ ମଦତେର ଶ୍ଲୋକ ହେଉଛି ଏଇଟା। ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ୟୋ ଗୃହେ ଅନୃଣୀ ଚ ପ୍ରବାସୀ ଚ ସବାରିଚର ମୋଦତେ। କ'ଣ କହିଲା? ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ୟୋ ଗୃହେ। ପଞ୍ଚମେ ଅହନି ଷଷ୍ଠେ ବା, ଅହନି କହିଲେ ଦିବସର, ଦିନର ପଞ୍ଚମ ବା ଷଷ୍ଠ ପ୍ରହରରେ, ଶାକಂ ପଚତି ୟୋ ଗୃହେ, କି ପଞ୍ଚମ ବା ଷଷ୍ଠ ପ୍ରହରରେ ଯିଏ ନିଜ ଘରେ ଶାକಂ ପଚତି ମାନେ ବିଭିନ୍ନ ପ୍ରକାର ଫଳ ସଂଗ୍ରହ କରି ଯିଏ ଖାଦ୍ୟ କ'ଣ କରିଥାଏ? ତିଆରି କରିଥାଏ। ଅନୃଣୀ ଚା ପ୍ରବାସୀ, ଯିଏ ଅନୃଣୀ ମାନେ ଯିଏ ଋଣ କରେ ନ, ଋଣୀ ଅନୃଣୀ, ଯିଏ ଋଣ କରିନଥାଏ ତାକୁ ଆମେ ଅନୃଣୀ ବୋଲି କହିବା। ଚା ପ୍ରବାସୀ ଚ ଅପ୍ରବାସୀ, ପ୍ରବାସୀ କହିଲେ କ'ଣ? ଯିଏ ବିଦେଶରେ ରହେ ତାକୁ ଆମେ ପ୍ରବାସୀ ବୋଲି କହନ୍ତି। ତାହେଲେ ଯିଏ ପ୍ରବାସୀ ନୁହଁ, ଯିଏ ଋଣ କରିନଥାଏ, ଚ ସ ବାରିଚର, ହେ ବାରିଚର, ସିଏ ହିଁ ଖୁସିରେ ରହିଥାଏ। କହିଲେ ହେ କ'ଣ କହିଲେ ନା, ଯେଉଁ ବ୍ୟକ୍ତି ଋଣ କରେ ନାହିଁ, ଧନାର୍ଜନ ପାଇଁ ବିଦେଶ ନ ଯାଇ ସ୍ୱଦେଶରେ ରୁହେ, ନିଜ ଦେଶରେ ରୁହେ, ପଞ୍ଚମ ବା ଷଷ୍ଠ ପ୍ରହରରେ ନିଜ ଘରେ ଫଳ ସଂଗ୍ରହ କରି ସେଥିରୁ ଆହାର ବ୍ୟବସ୍ଥା କରେ, ସେ ବ୍ୟକ୍ତି ହିଁ ଏ ସଂସାରରେ ସୁଖରେ ଅଛି ବୋଲି ଆମର ଯୁଧିଷ୍ଠିର ମହାରାଜ ତାର ପ୍ରଶ୍ନର ଉତ୍ତର ଦେଲେ। ତାପରେ କ'ଣ କହିଛି? ଆଶ୍ଚର୍ଯ୍ୟ କ'ଣ? ତାପରେ ପଚାରିଥିଲେ ଆଶ୍ଚର୍ଯ୍ୟ କ'ଣ? କିମ୍ ଆଶ୍ଚର୍ଯ୍ୟମ୍, ଆଶ୍ଚର୍ଯ୍ୟ ତାହେଲେ କ'ଣ? ଦେଖ ଏଠି, ଅହନ୍ୟ ହନିଭୂତାନି ଗଛନ୍ତି ହିମାଳୟಂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ୍। କ'ଣ କହିଲେ ନା, ଆଶ୍ଚର୍ଯ୍ୟ, ଏ ସଂସାରରେ ଆଶ୍ଚର୍ଯ୍ୟ ଜିନିଷ କ'ଣ? ସବୁଠାରୁ ଆଶ୍ଚର୍ଯ୍ୟ କଥା କ'ଣ? ନା, ସେ କହୁଛନ୍ତି ଅହନ୍ୟ ହନି ଭୂତାନି, ଅହନି ଅହନି ଭୂତାନି, ଅହନି ଅହନି, ନା ଏଇ ସଂସାରରେ ଦିନକୁ ଦିନ କ'ଣ ହେଉଛି? ଭୂତାନି, ଏ ପ୍ରାଣୀମାନେ କ'ଣ କରୁଛନ୍ତି? ଗଛନ୍ତି ଇହ ୟମାଳୟମ୍, ଏହି ସଂସାରରୁ ଯମପୁରକୁ ପ୍ରତ୍ୟେକ ଦିନ ଲୋକ ଯାଉଛନ୍ତି। ତା ମାନେ ଏଇ ସଂସାରରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଶେଷା ଜୀବିତୁମିଚ୍ଛନ୍ତି, ଯେଉଁମାନେ ବଞ୍ଚିଛନ୍ତି ସେମାନେ କ'ଣ କରୁଛନ୍ତି? ଶେଷା ଅନ୍ୟମାନେ, ଜୀବିତୁମ୍ ଇଚ୍ଛନ୍ତି, ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି। କିମାଶ୍ଚର୍ଯ୍ୟ ମତଃ ପରମ, ୟାଠାରୁ ବଳିକିରି ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ? କହିବାର ଅର୍ଥ ହେଉଛି କି ପ୍ରତ୍ୟେକ ଦିନ ଏଇ ସଂସାରରୁ ପ୍ରାଣୀମାନେ ଯମପୁରକୁ ଯାଉଛନ୍ତି, ତା ମାନେ ମୃତ୍ୟୁ ମୁଖକୁ କ'ଣ ଯାଉଛନ୍ତି, ମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଯେଉଁମାନେ ଜୀବିତ ଅଛନ୍ତି ସେମାନେ ଆହୁରି ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି। ତ ୟାଠାରୁ ବଳିକିରି ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ? କାହିଁକି ନା ଆମେ ମରିବାଟା ଥୟ, ଆମେ ସମସ୍ତେ ମୃତ୍ୟୁ ମୁଖରେ ଯିବା, ମୃତ୍ୟୁବରଣ କରିବା ସମସ୍ତେ ଜାଣିଛନ୍ତି। ୟା ପରେ ବି ଆମେ ଯେଉଁ ବଞ୍ଚିବାକୁ ଆଶା କରୁଛନ୍ତି, ୟାଠାରୁ ବଳି ଆଶ୍ଚର୍ଯ୍ୟ କଥା ଆଉ କ'ଣ ହେଇପାରେ ବୋଲି କହୁଛନ୍ତି। ତ ପିଲାମାନେ ଏଇଟା ବୁଝିପାରିଲ କି ଅହନ୍ୟ ହନି ଭୂତାନି ଗଛନ୍ତି ହୟମାଳୟମ୍ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ୍, କି ଯେଉଁ ଏଇ ପ୍ରାଣୀମାନେ ସଂସାରରୁ ଆସନ୍ତି, ପୁନଶ୍ଚ ଯଥା ସମୟରେ ପରପାରିକୁ ଫେରିଯାଆନ୍ତି। ପ୍ରତିଦିନ ଜନ୍ମ ଓ ମୃତ୍ୟୁର ଚକ୍ର ଘୁରୁଛି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସେମାନେ ମୃତ୍ୟୁକୁ ଭୁଲି ଯାଉଛନ୍ତି। ଏହା ଜଗତ, ଏହା ହିଁ ହେଉଛି ଆମ ଜଗତରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା କି ଲୋକ ଜାଣିଛନ୍ତି ଆମେ ମରିଯିବା ଦିନେ, ତାପରେ ବି ଆମେ କ'ଣ କରୁଛେ ନା ବଞ୍ଚିବାକୁ ଆଶା କରୁଛେ। ତ ପିଲାମାନେ ଆଜି ଏଇ ଭିଡ଼ିଓରେ ଏତିକି ଥାଉ, ତା ପରବର୍ତ୍ତୀ ଶ୍ଲୋକ ଗୁଡ଼ାକ ତା ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯେଉଁମାନେ ଭିଡ଼ିଓ ଦେଖୁଛ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଟିକେ କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।